ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେବେ ଆଜିର ଆମର ଏହି ଭିଡ଼ିଓରେ ଜାଣିବା ଯେ ମହିଳାମାନେ ଲିପଷ୍ଟିକ୍ ଏବଂ କାଜଲ ଲଗାଇଲା ବେଳେ କେଉଁ ସବୁ ଭୁଲ କରିଥାନ୍ତି, ଯାହାଦ୍ୱାରା ସ୍ୱାମୀମାନେ ବନିଯାଆନ୍ତି ଭିକାରୀ। ଆଜିକାଲିର ଆଧୁନିକ ଯୁଗରେ ପ୍ରାୟତଃ ସମସ୍ତ ମହିଳା ପ୍ରତ୍ୟେକ ଦିନ ଲିପଷ୍ଟିକ୍ ଏବଂ କାଜଲ ଲଗାଉଛନ୍ତି। ଏହା ଛଡ଼ା ଏକ ନାରୀର, ଏକ ସଧବା ନାରୀର ଗହଣା ହେଉଛି ସିନ୍ଦୁର, ଝୁଣ୍ଟିଆ, ମଙ୍ଗଳସୂତ୍ର, ବିନ୍ଦି, କାଜଲ ଯୁଗ ଯୁଗରୁ ମହିଳାମାନେ ଲଗାଇ ଆସିଛନ୍ତି। ଏହା ଛଡ଼ା ଆଜିକାଲି ଆଧୁନିକ ଯୁଗରେ ମହିଳାମାନଙ୍କର ଲିପଷ୍ଟିକ୍ ବି ମଧ୍ୟ ଏକ ପ୍ରତିଦିନିଆ ପ୍ରସାଧନ ସାମଗ୍ରୀରେ ପରିଣତ ହୋଇଛି। ତେବେ ମହିଳାମାନେ ଏହି ଲିପଷ୍ଟିକ୍, କାଜଲ, ବିନ୍ଦି ଇତ୍ୟାଦି ଲଗାଇବା ସମୟରେ କିଛିଟା ଭୁଲ କରିଥାନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ୱାମୀଙ୍କୁ ତା'ର ଦୁର୍ଦ୍ଦଶା ଭୋଗିବାକୁ ପଡ଼େ, ସ୍ୱାମୀମାନେ ବନିଯାଆନ୍ତି ଭିକାରୀ। ତେବେ ଆଜି ଆମେ ଜାଣିବା ଯେ ଲିପଷ୍ଟିକ୍ ଲଗାଇବା ସମୟରେ, କାଜଲ ଲଗାଇବା ସମୟରେ, ବିନ୍ଦି ବା ସିନ୍ଦୁର ଲଗାଉଥିବା ସମୟରେ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ। ତେବେ ଭିଡ଼ିଓଟିକୁ ପ୍ରଥମେ ଶେଷ ଯାଏ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏହା ଛଡ଼ା ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ତେବେ ଲିପଷ୍ଟିକ୍ ଏବଂ କାଜଲ କିମ୍ବା ସିନ୍ଦୁର ଲଗାଇବା ସମୟରେ, ନାରୀମାନେ ସଜବାଜ ହେବା ସମୟରେ ଏହି 5ଟି ଭୁଲ କରିବା ଉଚିତ ନୁହେଁ, ନହେଲେ ସ୍ୱାମୀଙ୍କୁ ପସ୍ତେଇବାକୁ ପଡ଼ିପାରେ। ଘରର ସ୍ତ୍ରୀଙ୍କୁ ଘରର ଲକ୍ଷ୍ମୀ କୁହାଯାଏ ଏବଂ ଘରର ସୁଖ ସମୃଦ୍ଧି ଘରର ସ୍ତ୍ରୀଙ୍କ ହାତରେ ହିଁ ରହିଥାଏ। ଏମିତି ମଧ୍ୟ କୁହାଯାଇଥାଏ ଯେ ଜଣେ ସଫଳ ପୁରୁଷ ପଛରେ ଜଣେ ସ୍ତ୍ରୀର ହାତ ରହିଥାଏ। ବାସ୍ତବରେ କଥାଟି ସତ ଅଟେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଏଭଳି କାମ ରହିଛି ଯାହାକୁ ଘରର ସ୍ତ୍ରୀମାନେ ଆଦୌ କରିବା ଉଚିତ ନୁହେଁ, ନଚେତ୍ ଘରେ ସ୍ୱାମୀଙ୍କ ବର୍ବାଦୀ ସହିତ ସୁଖ ସମୃଦ୍ଧି ମଧ୍ୟ ନଷ୍ଟ ହୋଇପାରେ। ଘରର ସ୍ତ୍ରୀମାନେ କେବେ ବି ଝାଡ଼ୁକୁ ଗୋଇଠା ମାରିବା ଉଚିତ ନୁହେଁ। ଯେଉଁ ଘରର ମହିଳା ଝାଡ଼ୁକୁ ଗୋଡ଼ ଲଗାଇଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଯେଉଁ ଘରେ ମହିଳା ଅଇଁଠା ବାସନକୁ ସେମିତି ପକାଇ ରଖନ୍ତି, ସେ ଘରକୁ ଲକ୍ଷ୍ମୀ କେବେ ଆସନ୍ତି ନାହିଁ। ଘରେ କେବେ ଅଇଁଠା ବାସନ ପକାଇ ରଖିବା ଉଚିତ ନୁହେଁ, ଏହା ଦାରିଦ୍ରତା ଏବଂ ଦୁଃଖର କାରଣ ହୋଇଥାଏ। ବିବାହିତ ମହିଳାଙ୍କର ସବୁଠାରୁ ଦାମୀ ସୁହାଗ ହେଉଛି ସିନ୍ଦୁର। ତେବେ କହିବି କି ବିବାହିତ ମହିଳା ନିଜ ସିନ୍ଦୁର ଫରୁଆ କାହା ସହିତ ବାଣ୍ଟିବା ବା ସେୟାର କରିବା ଉଚିତ ନୁହେଁ। ଯଦି ଘରକୁ ବନ୍ଧୁ ଆସିଥାନ୍ତି, ବେଳେବେଳେ ସେମାନେ ଆପଣଙ୍କ ସିନ୍ଦୁର ଫରୁଆ ମାଗିପାରନ୍ତି, କିନ୍ତୁ ତାଙ୍କୁ କେବେ ବି ସିନ୍ଦୁର ଫରୁଆ ଧାର ଦିଅନ୍ତୁ ନାହିଁ। ଆପଣ ତାଙ୍କୁ ଏକ ନୂଆ ସିନ୍ଦୁର ଫରୁଆ, ନୂଆ ସିନ୍ଦୁର କିଣିକି ଦେଇପାରିବେ। ଯେତେବେଳେ ଆପଣ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ମୁଣ୍ଡରେ ଓଢ଼ଣୀ ଦେଇ ସିନ୍ଦୁର ଲଗାନ୍ତୁ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କ ଉପରେ ବିପଦ ମାଡ଼ି ଆସିପାରେ। ପାଉଁଜି, ଚୁଡ଼ି ଏବଂ ଝୁଣ୍ଟିଆ ଭଳି ଏହି ଜିନିଷ ମଧ୍ୟ ମହିଳାମାନେ କାହାକୁ ଦେବା ଉଚିତ ନୁହେଁ। ପାଉଁଜି, ଚୁଡ଼ି, ଝୁଣ୍ଟିଆ ଭଳି ଜିନିଷ ମଧ୍ୟ ମହିଳାମାନେ କାହାକୁ ଧାର ଦେବା ଉଚିତ ନୁହେଁ। ଏହା ବ୍ୟତୀତ ନିଜ ମଥାର ବିନ୍ଦି ମଧ୍ୟ ମହିଳାମାନେ କାହାକୁ ଦେବା ଉଚିତ ନୁହେଁ। ଏହି ଭୁଲ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଦୂରତା ଆସିଥାଏ। କାଜଲ କିମ୍ବା ଲିପଷ୍ଟିକ୍ ଭୁଲରେ ବି ଅନ୍ୟ କୌଣସି ମହିଳାଙ୍କ ସହିତ ସେୟାର କରନ୍ତୁ ନାହିଁ, ନଚେତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ଆସିଥାଏ। କହିବାକୁ ଗଲେ ମହିଳାମାନେ ନିଜର ଶୃଙ୍ଗାର ଜିନିଷ ଅନ୍ୟ ମହିଳାଙ୍କ ସହିତ ବାଣ୍ଟିବା ଉଚିତ ନୁହେଁ। ଅନେକ ମହିଳାଙ୍କର ଖରାପ ଅଭ୍ୟାସ ଥାଏ ଏଣୁ ତେଣୁ କଥା ଶୁଣି ଏଣେ ତେଣେ କହିବା। ଏହାଦ୍ୱାରା ସର୍ବଦା ନକାରାତ୍ମକତା ଉତ୍ପନ୍ନ ହୋଇଥାଏ। ନକାରାତ୍ମକତା ଦାମ୍ପତ୍ୟ ଜୀବନରେ ସମସ୍ୟା ଆଣିଥାଏ। ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ବୁଝାସୁଝା କରି ଜୀବନ ଆଗକୁ ବଢ଼ିବା ଉଚିତ। ଉଭୟଙ୍କ ମଧ୍ୟରୁ କେହି ଜଣେ ଭୁଲ କଲେ ଉଭୟଙ୍କୁ ତା'ର ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ଘରର ମହିଳା ସକାଳୁ ବିଳମ୍ବରେ ଉଠିଲେ ତାହାର ଖରାପ ପରିଣାମ ତାଙ୍କ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିଥାଏ। ତେଣୁ ମହିଳାମାନେ ସର୍ବଦା ସକାଳୁ ଉଠିବା ଉଚିତ ବା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଉଚିତ ଏବଂ ନିଜର ପ୍ରସାଧନ ସାମଗ୍ରୀ ବା ନିଜର ସଜବାଜ ସାମଗ୍ରୀ କାହାରିକୁ ବି ଦେବା ଅନୁଚିତ। ଯଦି ଘରେ କୌଣସି ବନ୍ଧୁ ଆସିଛନ୍ତି, ସେ ଯଦି ଆପଣଙ୍କର ସିନ୍ଦୁର କିମ୍ବା ବିନ୍ଦି କିମ୍ବା ପାଉଁଜି, ଚୁଡ଼ି ଇତ୍ୟାଦି ଆପଣଙ୍କୁ ଧାର ମାଗୁଛନ୍ତି, ତେବେ ଆପଣ ତାଙ୍କୁ ନୂଆ କିଣି ଦେଇପାରନ୍ତି, କିନ୍ତୁ ନିଜେ ବ୍ୟବହାର କରୁଥିବା ଜିନିଷ ତାଙ୍କୁ କେବେ ଦିଅନ୍ତୁ ନାହିଁ। ବିଶେଷ କରି ସଧବା ମହିଳାମାନେ ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। କେବେ ବି ନିଜର କାଜଲ, ଲିପଷ୍ଟିକ୍, ବିନ୍ଦି ଇତ୍ୟାଦି ଅନ୍ୟ କୌଣସି ମହିଳା ସହିତ ବାଣ୍ଟନ୍ତୁ ନାହିଁ। ଏହା ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କର ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି କରିପାରେ। ଏହି ନିୟମକୁ ମହିଳାମାନେ ପାଳନ କରନ୍ତୁ, ଦେଖିବେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିବ। ଏହି ନିୟମକୁ ପାଳନ କରନ୍ତୁ ମହିଳାମାନେ, ସୁଖ ଘରେ ସୁଖ ସମୃଦ୍ଧି ଭରି ଉଠିବ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।